ଜିନିଷ ତମେ ଏଠି ବିକ୍ରି କର ନା କଣ କେମିତି? ନା ମାସକୁ ଥରେ ନାକା ଏଠିକି ଆସିକି ଦୋକାନ ଖୋଲୁ, ମା ଭଉଣୀ ମାନେ ସମସ୍ତେ ଆସିକିନି ଯାହାର ଯୋଉଟା ଦରକାର ନେଇକି ଯାଆନ୍ତି। ଆଉ ସବୁଦିନ ତ ଆସି ହୁଏନି, ରାସ୍ତା ଖରାପ ଯୋଗୁ ରାସ୍ତା ଠିକ ନାହିଁ, ହାତୀ ଫାତି ଭୟ, ଜଙ୍ଗଲ ବହୁତ, ହାତୀ ଏନି ଟାଇମ ଭାବୁଛନ୍ତି ମ୍ୟାଡମ ରାସ୍ତା ଉପରେ ସବୁବେଳେ, ତେଣୁକରି ଏଠିକି ତ ଆସିବାଟା ଅସମ୍ଭବ, ତେଣୁ ବହୁତ କଷ୍ଟରେ ଆସିବାକୁ ପଡ଼ୁଛି। ସେ ମାସକୁ ଥରେ ଅତି ହାଲୁ ଦୁଇ ଥର ନହେଲେ ଅଧିକ ସମୟ ଆସି ହେଉନି, ତେଣୁକରି ଯଦି କିଛିଟା ଏହାର କ୍ଷତିପୂରଣ କି ମାନେ ଜିନିଷ ରାସ୍ତା ଫାସ୍ତା ଯଦି ଭଲ ଥିବ ଲୋକମାନେ ଆସିବା ପାଇଁ ଭଲ ପାଇବେ, ତେଣୁକରି ରାସ୍ତାଟା ଭଲ ନାହିଁ ବୋଲି ଆମେ ସେଥିପାଇଁ ଆସିପାରୁନୁ। ଜିନିଷ ନେଇକି ଆସିଛନ୍ତି ଏଠି ବିକ୍ରି କରିବା ପାଇଁ? ଷ୍ଟେସନାରୀ କାନଫୁଲ, ନାକଫୁଲ, କ୍ଲିପ୍, ନେଲ୍ ପଲିସି, ପାଉଡର, ଅଳତା। ସେଠିକାର ଲୋକ ତ ଚଳିବା ପାଇଁ ସକ୍ଷମ ନାହାନ୍ତି, ଏସବୁ ଜିନିଷ ବିକ୍ରି ହୁଏ? ଯେମିତି ତାଙ୍କର ଯେତିକି ଅର୍ଥ ପୋଷଣ ହେଉଛି, ସେ ସଡ଼ିଙ୍ଗ ଉଠେଇକି ହଉ, ଟୁଲ ଉଠେଇକି ହଉ, ତାଙ୍କର ବ୍ୟବସାୟ ତ କିଛି ନାହିଁ, ତଥାପି ତାଙ୍କର ପିଲା ଛୁଆ ଯାଇକି ବାହାରେ କିଛି ଇନକମ କରିକି ଆଣୁଛନ୍ତି, ସେଥିପାଇଁ ତାଙ୍କର ଯେତିକିଟା ନିଅଣ୍ଟ ଯେତିକି ଦେଇକି ଚଳନୀୟ, ଯେତିକି ଚଳିବା କଥା ଚଳୁଛନ୍ତି। ଆଉ ଗାଁକୁ, ଏଇ ଗାଁକୁ କେତେ ଥର ଆସିଲେଣି ଆପଣ? ଏ ଗାଁକୁ ହେଇଯିବ ମିନିମମ ମୋର ଯାତାୟାତ ଦେଢ଼ ବର୍ଷ ଦିବସ ପାଖାପାଖି। ଭାଇଙ୍କ କଥା ଶୁଣୁଥିଲେ କି ଏ ଗାଁକୁ ସେ ପାଖାପାଖି 2-1.5 ବର୍ଷ ହେଲା ଏ ଗାଁକୁ ଆସୁଛନ୍ତି, ଆଉ 1.5-2 ବର୍ଷ ଭିତରେ ଗାଁର କିଛି ଉନ୍ନତି ଦେଖିନାହାନ୍ତି, କିନ୍ତୁ ତାଙ୍କର ବେପାରର କଥା ଯେହେତୁ କି ରହୁଛି, ଆଉ ଯେହେତୁ କି ସେ ଏଇଠୁ ହିଁ ତାଙ୍କର ରୋଜଗାର କରୁଛନ୍ତି, ତ ଜିନିଷ ଏମିତି ସେ ବିକ୍ରି କରୁଛନ୍ତି, ଏଇ ଗାଁ ନୁହଁ ବିଭିନ୍ନ ଗାଁ ଯାଉଛନ୍ତି, ଆଉ ଯେତେବେଳେ ସିଏ ବି ଏ ଗାଁକୁ ଆସିଛନ୍ତି ସେତେବେଳେ ସିଏ ବି ହାତୀର ଭୟ ତାଙ୍କ ମନରେ ଅଛି କାହିଁକି, କିନ୍ତୁ ହାତୀର ଭୟ ରହିଲେ ବି ପେଟ ପାଟଣାର କଥା, ଏଠି ହାତୀ ଭୟ ହଉ ନା ଆଉ ଅନ୍ୟ କୌଣସି ଜୀବଜନ୍ତୁର ଭୟ ହଉ, ପେଟ ସବୁବେଳେ ମଣିଷର ଆଗରେ ହିଁ ରହିଥାଏ।